ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ତରଫରୁ ନିଯୁକ୍ତି ବାହାରିଛି, ନୂଆପଡ଼ା ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ସେଇମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟରେ ଆପଣଙ୍କୁ ସାଲାରି ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ଏଥିରେ ଟୋଟାଲ 13ଟି ପୋଷ୍ଟ ଖାଲି ଅଛି। ସେମିତି ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆପଣଙ୍କୁ ସାଲାରି ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ଏଥିରେ ଟୋଟାଲ 5ଟି ପୋଷ୍ଟ ଖାଲି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ ଆପଣଙ୍କୁ ସାଲାରି ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ଏଥିରେ ଟୋଟାଲ 5ଟି ପୋଷ୍ଟ ଖାଲି ଅଛି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଥିବେ ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ଆପଣଙ୍କର DCA ନହେଲେ PGDCA ସାର୍ଟିଫିକେଟ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 32 ଇୟର୍ରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଟାଇପିଂ ସ୍ପିଡ଼୍ ହେଉଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ। ଆପଣ 100 ଟଙ୍କାର ଟ୍ରେଜରୀ ଚାଲାଣ କରିବେ। ଏହି ଆଡ୍ରେସ୍ରେ ଗୋଟିଏ ଆପଣ ଟ୍ରେଜରୀ ଚାଲାଣ କରିବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ଼୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16/9/2019। ଆପଣମାନେ 16/9/2019 ଭିତରେ ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ବେଳେ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଆପଣଙ୍କର ଟ୍ରେଜରୀ ଚାଲାଣ ପୋଷ୍ଟ କରିବେ। ଦେଖନ୍ତୁ, ଆପଣ ଟ୍ରେଜରୀ ଚାଲାଣ, ପ୍ଲସ୍ ଟୁ ସାର୍ଟିଫିକେଟ୍, ପ୍ଲସ୍ ଟୁ ମାର୍କସିଟ୍, ମେଟ୍ରିକ୍ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ସେମିତି ଆପଣଙ୍କର ଫଟୋ କପିସ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣ ସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ ଏଠି ଲେଖା ହେଇଛି, ଆପଣମାନେ ଟିକେ ପଢ଼ିକି ପୋଷ୍ଟ କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ନ୍ତୁ, ତାପରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରନ୍ତୁ। ଏହି ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ, ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଆପଣମାନେ ଏହି ଆଡ୍ରେସ୍ରେ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପୋଷ୍ଟ କରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଠିକ୍ସେ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ।